ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଫୁଲକୋବି ପଲାଉ ବନେଇବା। ଏଇଟା ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ହିଁ ବନିଯାଇଥାଏ। ଆପଣ ନିଶ୍ଚୟ ମୋର ଏଇ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏଇଟା ବନେଇବା କେତେ ଇଜି ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁପର ଟେଷ୍ଟି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ଫୁଲକୋବି ପଲାଉ ବନେଇବା। ଏଇଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନେଇଯାଇଛି। ଏଠି ମୁଁ ଫୁଲକୋବି, ଗାଜର, ବିନ୍ସ, ଟମାଟୋ ଏବଂ ଧନିଆ ପତ୍ରକୁ ନେଇଛି। କାଜୁ, ଅଦା ଛେଚା, କଞ୍ଚା ଲଙ୍କା, ଜିରା, ତେଜପତ୍ର, ଡାଲଚିନ, ଗୁଜୁରାତି ଏବଂ ଲବଙ୍ଗକୁ ନେଇଛି। ଏଠି ମୁଁ ଜିରା ଗୁଣ୍ଡ, ହଳଦୀ, ଲୁଣ, ତେଲ ଏସବୁକୁ ଆମେ ଏଠି ନେଇଯାଇଛେ। ପ୍ରଥମେ ମୁଁ ପ୍ରେସର୍ରେ 3 ସ୍ପୁନ୍ ରିଫାଇନ୍ ତେଲକୁ ଦେଇଦେଇଛି। ରିଫାଇନ୍ ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ତେଲଟି ଆମର ଗରମ ହୋଇ ଆସିବା ପରେ ଏଥିରେ ମୁଁ ଲବଙ୍ଗ, ଗୁଜୁରାତି, ତେଜପତ୍ର ଏବଂ ଡାଲଚିନିକୁ ଦେଇଦେଇଛି। ଏବେ ଏସବୁକୁ ଆମେ ଟିକେ ଭାଜି ନେବା। ଏବେ ଏଥିରେ ମୁଁ 1 ସ୍ପୁନ୍ ଜିରାକୁ ଦେଇଦେଇଛି, ଗୋଟା ଜିରାକୁ। ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡିୟମ୍ରେ ରଖିବେ। ଏବେ ଏଥିରେ ଆମେ କାଜୁକୁ ପକାଇ ନେବା ଏବଂ ଏସବୁକୁ ଆମେ ଏକାଥରେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ଅଦା ଛେଚାକୁ ମଧ୍ୟ ଦେଇଦେଇଛି। କଞ୍ଚା ଲଙ୍କାକୁ ମୁଁ ଆଗରୁ 2 ଫାଳ କରିକି ରଖିଦେଇଥିଲି, ତାକୁ ମଧ୍ୟ ଏଥିରେ ମୁଁ ପକାଇ ନେଇଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଏସବୁ ଆମର ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଭେଜିଟେବୁଲ୍ସକୁ ପକାଇ ନେବା। ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ବା ଜଷ୍ଟ ହାଲକା ଟିକେ ଫ୍ରାଏ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଇଛି। ଚିକେନ୍ ମସଲାକୁ ମଧ୍ୟ ଆମେ ଏଠି ପକାଇ ଦେଇଛେ। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଇଛେ। ଧନିଆ ପତ୍ରକୁ ମଧ୍ୟ ପକାଇ ଦେଇଛେ। ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ବା ଗୋଳେଇ ନେବା। ମିଡିୟମରେ ରଖିବେ। ଆଗରୁ ମୁଁ 1 ଗ୍ଲାସ୍ ଜିରା ରାଇସ୍ ଚାଉଳକୁ ନେଇଥିଲି, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି, ସେଇଟାକୁ ଏବେ ମୁଁ ଏଥିରେ ପକାଇ ଦେଇଛି। ସବୁ ପରିବା ସହିତ ଚାଉଳକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ ଭେଜିଟେବୁଲ ସହିତ ପରିବାଟି ଆମର ଭଲ ଭାବରେ ମିଶି ସାରିଛି। ବହୁତ ଭଲ କଲରଫୁଲ ମଧ୍ୟ ଦେଖାଯାଉଛି। ଏବେ ମୁଁ ଏଥିରେ ପାଣିକୁ ଦେଇଦେବି। ଯେହେତୁ ଆମେ 1 ଗ୍ଲାସ୍ ଅରୁଆ ଚାଉଳକୁ ନେଇଛେ, ସେହି ହିସାବରେ ଆମେ ଏଥିରେ ପାଣିକୁ ଦେବା। ମୁଁ ଏଠି 2 ଗ୍ଲାସ୍ ପାଣିକୁ ଦେଇଦେଇଛି। ଏବେ ଆମେ ଏଥିରେ ଚିନିକୁ ଦେଇଦେବା। ମୁଁ ଏଥିରୁ 4 ସ୍ପୁନ୍ ଚିନିକୁ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମିଠା କମ୍ ବା ବେଶୀ କରିପାରନ୍ତି। ମୁଁ ଏଇଟା 2 ସିଟି ପାଇଁ ଛାଡି ଦେଇଥିଲି। ଏବେ ଏଇଟା ଆମର ରେଡି ହେଇ ସାରିଛି। ଆଉ ବହୁତ ବଢିଆ କଲର୍ ମଧ୍ୟ ଆର ଆସିଯାଇଛି।
ଦେଖନ୍ତୁ ଚାଉଳଟି ଆମର ପୁରା ଗୋଟା ଗୋଟା ହେଇକି ଆସୁଛି। ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ିନେବି। ଏବେ ଏଇଟା ଆମର ରେଡି ହେଇଗଲା ଫୁଲକୋବି ପଲଉ। ଏଇଟା ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ହିଁ ବନିଯାଇଥାଏ। ଯଦି ଆଗରୁ ଆପଣ ସବୁ ଭେଜିଟେବୁଲ୍ସ ବା ଯାହା ଏଥିପାଇଁକା ଆବଶ୍ୟକ ସାମଗ୍ରୀ ଦରକାର ଆପଣ ଆଗରୁ ଯଦି ଏହାକୁ ପ୍ରିପାରେସନ୍ କରିକି ରଖିଥିବେ ତାହେଲେ ଏଇଟା ବହୁତ ଜଲ୍ଦି ହିଁ ବନିଯାଇଥାଏ ଆଉ ବେଶୀ ସମୟ ବି ଲାଗେନି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ତ ଆପଣ ନିଶ୍ଚୟ ଏହାକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା ଯଦି ଭଲ ଲାଗିଲା ଏବେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।